ରାଜ୍ୟ ସରକାରଙ୍କ ଅକ୍ଟୋବର 2 ତାରିଖରେ ମୋ ସରକାର 5T ଗଠନ କରାଯାଇଛି। ମୋ ସରକାରରେ ମମତା ଯୋଜନା ସାମିଲ ହେଲା ପରେ ଗର୍ଭବତୀ ମହିଳାଙ୍କ ସରକାରୀ ସହାୟତା ରାଶି ମମତା ଯୋଜନାରେ 2 କିସ୍ତିରେ 5,000 ସହାୟତା ରାଶି ପାଇପାରିବେ। ଏହି ପରୀକ୍ଷୀପିରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର CDPO ସଞ୍ଜୁବାଳା ବେହେରାଙ୍କ ତତ୍ତ୍ୱାବଧାନରେ ସୁପରଭାଇଜର ଭାରତୀ ଭୂୟାଁ 40 ଗୋଟି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଅବା ପଞ୍ଚାୟତ ଅଫିସଠାରେ ମୋ ସରକାରର ମମତା ଯୋଜନା କିପରି ଘରେ ଘରେ ପହଞ୍ଚି ପାରିବ ସେ ନେଇ 40 ଗୋଟି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଗତକାଲି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ କର୍ମୀମାନେ ପ୍ରଦୀପ ପ୍ରଜ୍ୱଳନ କରି ଶପଥ ଗ୍ରହଣ କରି ଏହି ମୋ ସରକାର ମମତା ଯୋଜନାରେ ଗର୍ଭବତୀ ମହିଳାମାନେ ଘରେ ଘରେ ବସି ସରକାରୀ ସହାୟତା ରାଶି ପାଇପାରିବେ ସେଇ ନେଇ ଏକ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ହାତ ବଢ଼ାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।